ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିହାତି ଭାବରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କୁ ସେୟାର କରିବ। ତ ପ୍ରତିଦିନ ମୁଁ ଯାହା ବି କୁକିଂ କରେ ତା ଆପଣଙ୍କୁ ସେୟାର କରେ। ଆଜି ମଧ୍ୟ ଯାହା ବି କୁକିଂ କରିବି ତା ଆପଣଙ୍କୁ ସେୟାର କରିବି। ଆଜି ତ କିଛି ସ୍ପେଶାଲ ସେୟାର କରିବି। ତ ଯେହେତୁ ଆମର ଗଞ୍ଜାମ ପ୍ରସିଦ୍ଧ ଦଣ୍ଡକାଳୀ ଯାତ୍ରା ସମସ୍ତେ ଜାଣିଥିବେ, ତ ମୁଁ ଆଜି ଦଣ୍ଡକାଳୀ ଯାତ୍ରାର କିଛି ଝଲକ ଦେଖାଇବି। ଯେହେତୁ ଆମର ଚୈତ୍ର ମାସରେ ଏହି ଦଣ୍ଡକାଳୀ ଯାତ୍ରାଙ୍କର ଦଣ୍ଡ ଯାତ୍ରା ବାହାରେ, ତ ମୁଁ ଆଜି ଦଣ୍ଡକାଳୀଙ୍କ ଯାତ୍ରା ଆପଣଙ୍କୁ ନିହାତି ଭାବରେ, ଯେହେତୁ ଦଣ୍ଡ ନାଚ ଆଜି ହେଉଛି ମୋ ମା ଗାଁରେ, ତ ଆପଣଙ୍କୁ ମୁଁ ସେୟାର କରିବି। ତ ଚାଲନ୍ତୁ ଦେଖିବା ପ୍ରଥମ କରି ଆମେ ଦଣ୍ଡଯାତ୍ରାର ଟିକିଏ ଝଲକ। ତ ତାପରେ ଆମେ ଦଣ୍ଡ ମା ଦଣ୍ଡକାଳୀଙ୍କ ପ୍ରସାଦ ମଧ୍ୟ ବନେଇବା। ଆକୁ ସତରେ ଖାଇବାକୁ ବହୁତ ଟେଷ୍ଟ ଲାଗେ, କାରଣ ଏଥିରେ କାଳୀଙ୍କ ମହିମା ଥାଉଛି। ତ ଏଥିରେ କିଛି ବି ପଡ଼ୁନି, ଫୁଟଣ ନାହିଁ, ମସଲା ନାହିଁ, ତେଲ ନାହିଁ, କିଛି ମଧ୍ୟ ନ ପଡ଼ି ଏହା ବହୁତ ଟେଷ୍ଟି। ତ ଚାଲନ୍ତୁ ପ୍ରଥମ କରି ଆମେ ମା ଦଣ୍ଡକାଳୀଙ୍କ ଝଲକ ଟିକେ ଦେଖେଇ ନେବା। ତ ଚାଲନ୍ତୁ thank you।
ଆଜି ଆମେ ଗଞ୍ଜାମ ପ୍ରସିଦ୍ଧ ମା ଦଣ୍ଡକାଳୀଙ୍କ ଯାତ୍ରାଙ୍କ ପ୍ରସାଦ ବନେଇବା। ଆକୁ ସତରେ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଏଥିରେ କିଛି ମସଲା ନାହିଁ, ଏଥିରେ ଫୁଟଣ ମଧ୍ୟ ପଡ଼ିବନି, କୌଣସି ପରିବା ମଧ୍ୟ ନାହିଁ, ଖାଲି ବାଇଗଣ କଖାରୁ। ତ ଏବେ ଚାଲନ୍ତୁ ଦେଖିବା ଏହା କେମିତି ହେଉଛି। ତ ଚାଲନ୍ତୁ ଏବେ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଆମେ ଭାତ ପାଣି ବସେଇ ନେବା। ଦେଖନ୍ତୁ ମୁଁ ଏଠି ଭାତ ପାଣି ବସେଇ ନେଇଛି, ଆକୁ ଫୁଟିବା ପର୍ଯ୍ୟନ୍ତ ଆମେ ଛାଡ଼ିନେବା। ତ ଦେଖନ୍ତୁ ଏବେ ଫାଇନାଲି ଆମର ଫୁଟିଗଲାଣି। ମୁଁ ଚାଉଳକୁ 2-3 ଥର ଭଲ ଭାବରେ ଧୋଇ ନେଇଛି, ଏବେ ଆମେ ପାଣିରେ ଏଡ୍ କରିନେବା। ତ ଦେଖନ୍ତୁ ମୁଁ ଚାଉଳକୁ ଏଡ୍ କରିନେଲି। ତ ସ୍ୱାଦ ଅନୁସାରେ ଲୁଣ ଏଡ୍ କରିନେଲି। ତାକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିନେବା। ଦେଖନ୍ତୁ ଆମର ଭଲ ଭାବରେ ଫୁଟିଗଲାଣି, ଏବେ ଭାତ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିନେବା, ଆଉ ମିଡ଼ିୟମ୍ ଫ୍ଲେମ୍ରେ ବସେଇ ନେବା। ଆମର ଭାତ ଏବେ ହେଇଗଲାଣି, ଏବେ ଆମେ ଗାଳି ନେବା। ଭାତକୁ ଗାଳି ନେଉଛି। ଆମେ ଦଣ୍ଡକାଳୀଙ୍କ ଡାଲମା ବନେଇବା। ଦେଖନ୍ତୁ ମୁଁ ଏଠି ଗୋଟେ ରସ ନେଇଛି, ପ୍ରଥମେ ମୁଁ ଏଥିରେ ପାଣି ଆଡ୍ କରିନେଲି। ତ ଚାଲନ୍ତୁ ଆମେ ଗ୍ୟାସ୍ ଅନ୍ କରିନେବା। ଏବେ ଚାଲନ୍ତୁ ଆମେ ଗ୍ୟାସ୍କୁ ଅନ୍ କରିନେବା। ତ ଫାଇନାଲି ମୁଁ ଗ୍ୟାସ୍କୁ ଅନ୍ କରିନେଲି। ମୁଁ ଏଥିରେ 8-10 ଶୁଖିଲା ଲଙ୍କା ଆଡ୍ କରିନେଲି, ଯେହେତୁ ଆମର ଏଥିରେ ଫୁଟଣ ଏଡ୍ ହେବନି। ତ ମୁଁ ଏଡ୍ କରିନେଲି, ଆକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଆମେ ଛାଡ଼ିନେବା। ତ ଦେଖନ୍ତୁ ଆମର ଫୁଟିଗଲାଣି। ମୁଁ ଏଥିରେ କଞ୍ଚା ମୁଗ ଡାଲି ଆଡ୍ କରିନେଲି, ଯେହେତୁ ଦଣ୍ଡକାଳୀଙ୍କ ପ୍ରସାଦରେ କଞ୍ଚା ମୁଗ ଡାଲି ହେଉଛି, ତ ମୁଁ କଞ୍ଚା ମୁଗ ଡାଲି ହିଁ ଆଡ୍ କରିନେଲି। ତାକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିନେବା। ତ ଦେଖନ୍ତୁ ଆମର ଭଲ ଭାବରେ ଫୁଟିଗଲାଣି। ମୁଁ ଏଥିରେ ବାଇଗଣ କଖାରୁ ହିଁ କାଟିଛି, ମୁଁ ଗୋଟେ ଆଳୁ ମଧ୍ୟ ଆଡ୍ କରିନେଇଛି। କେତେକ ଦଣ୍ଡକାଳୀ ଯାତ୍ରାରେ ଆଳୁ ଆଡ଼୍ କରନ୍ତିନି, ଆଉ କେତେକ ଦଣ୍ଡକାଳୀ ଯାତ୍ରାରେ ଆଳୁ ଆଡ଼୍ କରନ୍ତି। ତ ମୁଁ ମଧ୍ୟ ଗୋଟେ ଆଳୁ ଆଡ଼୍ କରିନେଇଛି, ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭଲ ଭାବରେ ପରିବା ସିଝିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିନେବା। ତାକୁ ବିଲକୁଲ ହାଇ ଫ୍ଲେମ୍ ଦେବେନି, ଆମର ଉତ୍ତରିଯିବ। ତ ଦେଖନ୍ତୁ ଆମର ଏବେ ପରିବା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି, ଏବେ ଆକୁ ଆହୁରି 3-4 ମିନିଟ୍ ଯାଏଁ ଆମେ ସ୍ଲୋ ଫ୍ଲେମ୍ରେ ଆକୁ ବସେଇ ନେବା। ତ ଏବେ ଆମର ପରିବା ଗୁଡ଼ିକ ଭଲ ଭାବରେ ସିଝିଗଲାଣି, ଏବେ ଆକୁ ମଧ୍ୟ ଆହୁରି 3-4 ମିନିଟ୍ ଯାଏଁ ଆମେ ବସେଇ ନେବା, ଆକୁ ସ୍ଲୋ ଫ୍ଲେମ୍ରେ ହିଁ ବସେଇବା। ଏବେ ଏଥିରେ ମୁଁ 1/2 ସ୍ପୁନ୍ ଜିରା ପାଉଡ଼ର ଆଡ଼୍ କରିନେଲି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। କୁ ଭଲ ଭାବରେ ଘାଣ୍ଟି ନେଲି। ତ ଦେଖନ୍ତୁ ଏବେ ମୁଁ ଏଥିରେ ଘରର ଦେଶୀ ଗୁଆ ଘିଅ 2 ସ୍ପୁନ୍ ଆଡ଼୍ କରିନେଲି। ତ ଗୁଆ ଘିଅ ଆଡ଼୍ କରିବେ, ନହେଲେ ଆମର ମା ଦଣ୍ଡକାଳୀଙ୍କ ପ୍ରସାଦ ପରିକା ଲାଗିବନି। ନିଶ୍ଚିତ ଭାବରେ ଏଥିରେ ଗୁଆ ଘିଅ 2 ସ୍ପୁନ୍ ଆଡ଼୍ କରିବେ। ତ ଏବେ ଫାଇନାଲି ଆମର ରେଡ଼ି ହେଇଗଲା ଡାଲମା, ଏବେ ଚାଲନ୍ତୁ ଆମେ ବନ୍ଦ କରିନେବା। ତ ଦେଖନ୍ତୁ ଆମର ଭାତ ମଧ୍ୟ ରେଡ଼ି ହେଇଗଲା, ଆମର ଡାଲମା ମଧ୍ୟ ରେଡ଼ି ହେଲା। ତ ଚାଲନ୍ତୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିନେବା। ତ ଆପଣମାନେ ନିଶ୍ଚିତ ଆକୁ ଘରେ ବନାନ୍ତୁ, ଆଉ ଆପଣମାନେ ନିଶ୍ଚିତ ଟେଷ୍ଟ କରି କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାନ୍ତୁ। ତା ସହିତ ଲେମ୍ବୁ ଲଙ୍କା ଲୁଣ ନିଶ୍ଚିତ ଭାବରେ ନେବେ। ତ ମୁଁ ଏଥିରେ ଟିକିଏ ଅଳ୍ପ ଟିକିଏ ଲେମ୍ବୁ ଚିପୁଡ଼ି ନେଉଛି, ତାକୁ ସତରେ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ ମୁଁ ଏବେ ଏହାକୁ ଖାଇନେବି।